ଜୟ ଶ୍ରୀ ଜଗନ୍ନାଥ। ମୁଁ ବିନୋଦିନୀ ରଥ ଆଜି ଆମ ଓଡ଼ିଶାର ପରମ୍ପରାରେ ବାଲି ତୃତୀୟା ଉପରେ କିଛି କହିବା ପାଇଁ ଯାଉଛି। ପୁରାଣ ଅନୁସାରେ ପାର୍ବତୀ ଭାଦ୍ର ଶୁକ୍ଳ ତୃତୀୟା ଦିନ ବାଲିରେ ଶିବଲିଙ୍ଗ କରି ମହାଦେବଙ୍କୁ ପୂଜା କରିଥିଲେ। ଆଦି ପରଶକ୍ତି ପ୍ରଥମେ ଦକ୍ଷ ପ୍ରଜାପତିଙ୍କ କନ୍ୟା ସତୀ ରୂପେ ମହାଦେବଙ୍କୁ ବିବାହ କରିଥିଲେ। ଯେତେବେଳେ ସତୀ ଅଗ୍ନିରେ ଭସ୍ମ ହେଲେ, ତାଙ୍କ ଶରୀର 51 ଖଣ୍ଡ ବିଖଣ୍ଡିତ ହୋଇ ସବୁ ସ୍ଥାନରେ ପଡ଼ିଲା। ସେଇ ବର୍ତ୍ତମାନ ସେହି 51 ସ୍ଥାନ 51 ଶକ୍ତିପୀଠ ରୂପେ ପୂଜା ପାଉଛି। ଆଉ ଯେଉଁଠାରେ ସତୀ ଭସ୍ମ ହୋଇଥିଲେ, ତାହା ହରିଦ୍ୱାର ନିକଟରେ ଶକ୍ତିକୁଣ୍ଡ ରୂପେ ରହିଛି। ପରେ ସତୀ ପାର୍ବତୀ ରୂପେ ହିମାଳୟଙ୍କ କନ୍ୟା ହୋଇ ଜନ୍ମଗ୍ରହଣ କଲେ। ପିଲାଟି ଦିନରୁ ସେ ମହାଦେବଙ୍କୁ ପାଇବା ପାଇଁ କଠୋର ତପସ୍ୟା କଲେ। ଦୀର୍ଘ 12 ବର୍ଷ କାଳ ଖରା ବର୍ଷା ନ ସହି ତପସ୍ୟା କରୁଥାନ୍ତି। ମହର୍ଷି ନାରଦ ପାର୍ବତୀଙ୍କ ପାଇଁ ବିଷ୍ଣୁଙ୍କ ବିବାହ ପ୍ରସ୍ତାବ ନେଇ ଆସିଲେ। ହିମବାନ ରାଜି ହୋଇଗଲେ। ଏହା ଦେଖି ପାର୍ବତୀ ଅତ୍ୟନ୍ତ ଦୁଃଖିତ ହେଲେ, କାରଣ ସେ ମନେ ମନେ ମହାଦେବଙ୍କୁ ସ୍ୱାମୀ ରୂପେ ବରଣ କରିଛନ୍ତି। ଏଣେ ପିତାଙ୍କ କଥାକୁ ଅମାନ୍ୟ କରିପାରିବେନି, ତେଣୁ ନିଜ ଜୀବନ ତ୍ୟାଗ କରିବାକୁ ନିଶ୍ଚିତ କଲେ। କିନ୍ତୁ ତାଙ୍କର ଜଣେ ସଖୀଙ୍କ ସାଙ୍ଗେ ମିଶିଲା ପରେ, ପାର୍ବତୀ ସଖୀଙ୍କ ସାଙ୍ଗେ ମିଶି ଚାଲି ଯାଉ ଯାଉ ରାସ୍ତାରେ ଗୋଟାଏ ନଦୀ ପଡ଼ିଲା। ସେଇ ନଦୀରୁ ବାଲି ଆଣି ଶିବଲିଙ୍ଗ ପ୍ରତିଷ୍ଠା କରି ମହାଦେବଙ୍କୁ ପୂଜା କଲେ। ତାଙ୍କ ଭକ୍ତିରେ ମହାଦେବଙ୍କ ଆସ ଟଳମଳ ହେଲା। ସେଦିନ ଭାଦ୍ର ଶୁକ୍ଳ ତୃତୀୟା ହୋଇ ମହାଦେବ କୈଳାସ ଛାଡ଼ି ପାର୍ବତୀଙ୍କ ନିକଟରେ ଆସି ପହଞ୍ଚିଲେ। ପାର୍ବତୀ ତାଙ୍କୁ ସବୁ କଥା କହିଲେ। ସେ ମନେ ମନେ ମହାଦେବଙ୍କୁ ବରଣ କରିଛନ୍ତି। ଏହା ଦେଖି ମହାଦେବ ଆଉ କିଛି ଉପାୟ ନ ପାଇ ରାଜି ହେଲେ। ତାପରେ ପାର୍ବତୀ ସେ ଯୋଉ ପୂଜା କରିଥିଲେ, ପୂଜା ଫୁଲ ଫଳ ସବୁ ନେଇ ସେ ନଦୀରେ ବିସର୍ଜନ କରି ସେ ନଦୀ କୂଳରେ ଶୋଇ ପଡି। ରାଜା ହିମବାନ ପାର୍ବତୀଙ୍କୁ ନ ପାଇ ବହୁତ ବ୍ୟସ୍ତ ବିବ୍ରତ ହେଲେ, ପୁଣି ବାରମ୍ବାର ମୂର୍ଚ୍ଛିତ ହୋଇଯାଉଥାନ୍ତି। ତାପରେ ବହୁତ ଖୋଜାଖୋଜି କଲା ପରେ ଦେଖିଲେ ନଦୀ କୂଳରେ ପାର୍ବତୀ ଶୋଇଛନ୍ତି। ତାଙ୍କୁ ଉଠାଇ ପଚାରିଲେ। ତାପରେ ପାର୍ବତୀ ସମସ୍ତ ବୃତ୍ତାନ୍ତ କହିଲେ। ସେ ମହାଦେବଙ୍କୁ ମନେ ମନେ ପତି ରୂପେ ବରଣ କରିଛନ୍ତି, କିନ୍ତୁ ସେ କେମିତି ବିଷ୍ଣୁଙ୍କୁ ବାହା ହେବେ? ଏହା ଦେଖି ଯେତେବେଳେ ହିମାଳୟ ସତ୍ୟ କଲେ ଯେ ସେ ପାର୍ବତୀଙ୍କୁ ମହାଦେବଙ୍କ ସହ ବିବାହ କରିବେ, ତାପରେ ବାପାଙ୍କ ସହ ମିଶି ସେ ଘରକୁ ଫେରିଲେ। ସେଇ ଦିନଠାରୁ ସଧବା ସ୍ତ୍ରୀ ଲୋକେ ନିଜ ସ୍ୱାମୀର ମଙ୍ଗଳ କାମନା କରି ଭାଦ୍ର ଶୁକ୍ଳ ତୃତୀୟାରେ ଉପବାସ ରହି ଏହି ବାଲି ତୃତୀୟା ବ୍ରତ କରନ୍ତି। ଏହି ପୂଜାରେ ମଣ୍ଡପ ଉପରେ କଦଳୀ ସ୍ତମ୍ଭକୁ ଫୁଲ ଆଦିରେ ସଜାଯାଏ। ତା ମଝିରେ ବାଲିରେ ଶିବ ପାର୍ବତୀଙ୍କ ମୂର୍ତ୍ତିକୁ ସ୍ଥାପନା କରି ପୂଜା କରାଯାଏ। ଉପବାସ ରହି ବାଲି ତୃତୀୟା ପୁସ୍ତକ ପଢି ଶିବ ପାର୍ବତୀଙ୍କୁ ପୂଜା କରାଯାଏ। ଏହା ହେଲା ଓଡ଼ିଶାର ବାଲି ତୃତୀୟା ବ୍ରତ। ଜୟ ଶ୍ରୀ ଜଗନ୍ନାଥ।